ଭାରତର ସମ୍ବିଧାନରେ ମାନ୍ୟତା ପାଇଥିବା 22ଟି ଭାଷାଗୁଡ଼ିକ ହେଉଛି କାଶ୍ମୀରୀ, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବଙ୍ଗାଳୀ, ଆସାମୀ, ଓଡ଼ିଆ, ଗୁଜରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମାଲୟାଲମ, ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋଙ୍କଣୀ, ବୋଡୋ, ଡୋଗ୍ରୀ, ମୈଥାଳୀ, ସାନ୍ତାଳୀ। ପିଲାମାନେ ତୁମେମାନେ ଯଦି ଏ 22ଟି ଭାଷାକୁ ଜାଣିବାକୁ ଚାହୁଁଛ ତାହେଲେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖ। ତ ଆମେ ଜାଣିବା ଫାର୍ଷ୍ଟରେ ଉପର ଆଡ଼ୁ ଆମର ଯେଉଁଟା ଭାରତର ଉତ୍ତର ଆଡ଼ୁ ଆମେ ସବୁ ଭାଷା ଗୁଡ଼ାକ ଜାଣି ଯିବା। ଫାର୍ଷ୍ଟ ଆମର ଅଛି କାଶ୍ମୀରୀଟା ଆମର ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ଭାଷା ଆମର କୁହାଯାଏ। ତାପରେ ଆମର ଅଛି ସିନ୍ଧିଟା ଯେଉଁଟା ଆମର ପୂର୍ବରୁ ଥିଲା ସିନ୍ଧୁ ସଭ୍ୟତା, ସେ ଅନୁସାରେ ସିନ୍ଧି ଭାଷା ମଧ୍ୟ ମାନ୍ୟତା ପାଇଛି। ତାପରେ ଆମର ପଞ୍ଜାବୀ ଆମର ପଞ୍ଜାବର ଜାଣିଥିବ, ପଞ୍ଜାବର ହେଉଛି ପଞ୍ଜାବୀ ଭାଷା। ତାପରେ ଆମର ଯେଉଁ ଆସିଲା ହିନ୍ଦୀ ଆମର ତ ବହୁତ ଷ୍ଟେଟ୍ ଅଛନ୍ତି ଯେଉଁଠି ହିନ୍ଦୀ ଭାଷା ସେମାନେ କୁହନ୍ତି, ଯେମିତିକି ଆମର ବିହାର ହେଲା, ମଧ୍ୟପ୍ରଦେଶ ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ, ଏମାନଙ୍କର ହିନ୍ଦୀ। ତାପରେ ଆସିଲା ହିନ୍ଦୀ ପରେ ବଙ୍ଗାଳୀ ଆମର ତ ଜାଣିଥିବ ୱେଷ୍ଟବେଙ୍ଗଲର ଆମର ବଙ୍ଗାଳୀ। ତାପରେ ଆସିଲା ଆମର ଆସାମର ଆସାମୀ। ତାପରେ ଆସିଲା ଓଡ଼ିଆ ଆମର ହେଉଛି ଓଡ଼ିଶାର। ତାପରେ ଭାଷା ହେଉଛି ଗୁଜୁରାଟୀ ହେଲା ଗୁଜୁରାଟର। ତାପରେ ଭାଷା ହେଉଛି ମରାଠୀ ହେଲା ଆମର ମହାରାଷ୍ଟ୍ରର। ତାପରେ ଭାଷା ହେଉଛି କନ୍ନଡ଼ ଆମର ହେଲା କର୍ଣ୍ଣାଟକର। ତାପରେ ଭାଷା ହେଉଛି ଆମର ତେଲୁଗୁ ହେଲା ଆମର ଆନ୍ଧ୍ରପ୍ରଦେଶର। ତାପରେ ଭାଷା ହେଉଛି ଆମର ତାମିଲ ହେଲା ଆମର ତାମିଲନାଡ଼ୁର। ତାପରେ ଭାଷା ହେଉଛି ଆମର ମାଲୟାଲମ ଆମର ହେଉଛି କେରଳର। ତାପରେ ଆମର ଦୁଇଟି ଭାଷା ରହିଲା ଉର୍ଦ୍ଦୁ ଆଉ ସଂସ୍କୃତ। ତାପରେ ଆମର ଆଉ ଯେଉଁ ନେପାଳ ସାଇଡ଼୍ରେ ଆଉ ଯେଉଁ ଭାଷା ରହିଲା ଆମର, ସେଠି ଗୋଟେ ହେଲା ନେପାଳୀ, ମଣିପୁରୀ ଆଉ କୋଙ୍କଣୀ, ଏ ତିନିଟାକୁ ମନେ ରଖିବ। ତାପରେ ଆଉ ଚାରିଟା ହେଲା ବୋଡୋ, ଡୋଗ୍ରୀ, ମୈଥାଳୀ, ସାନ୍ତାଳୀ। ଏହିଭଳି ଭାବେ ତୁମେ ତାକୁ ଖାତାରେ ଲେଖିବ ଏବଂ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମେ 2 ମିନିଟ୍ ଭିତରେ ବି କହିପାରିବ 22ଟି ଭାଷାର ନାଁ। ତ ଫାର୍ଷ୍ଟ ଆଉ ଥରେ ମୁଁ ଶୁଣେଇ ଦେଉଛି 22ଟି ଭାଷା: କାଶ୍ମୀରୀ, ସିନ୍ଧି, ପଞ୍ଜାବୀ, ହିନ୍ଦୀ, ବଙ୍ଗାଳୀ, ଆସାମୀ, ଓଡ଼ିଆ, ଗୁଜରାଟୀ, ମରାଠୀ, କନ୍ନଡ଼, ତେଲୁଗୁ, ତାମିଲ, ମାଲୟାଲମ, ଉର୍ଦ୍ଦୁ, ସଂସ୍କୃତ, ନେପାଳୀ, ମଣିପୁରୀ, କୋଙ୍କଣୀ, ବୋଡୋ, ଡୋଗ୍ରୀ, ମୈଥିଳୀ, ସାନ୍ତାଳୀ। ପିଲାମାନେ ୟାକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ମନେ ରଖିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ଟି ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବିଧାନ ମାନ୍ୟତା ପାଇଥିବା ଭାଷା ଅଟେ? ଅପସନ୍ ଏ ବିହାରୀ, ଅପସନ୍ ବି ଇଂରାଜୀ, ଅପସନ୍ ସି ମଣିପୁରୀ, ଅପସନ୍ ଡି ରାଜସ୍ଥାନୀ। ତା'ର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ମଣିପୁରୀ। ତାପରେ ଆମେ ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନଟି ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାଟି ସମ୍ବିଧାନର ମାନ୍ୟତା ପାଇନାହିଁ? ଅପସନ୍ ଏ ପଞ୍ଜାବୀ, ଅପସନ୍ ବି ତାମିଲ, ଅପସନ୍ ସି ରାଜସ୍ଥାନୀ, ଅପସନ୍ ଡି ହିନ୍ଦୀ। ତ ପଞ୍ଜାବୀ ମାନ୍ୟତା ପାଇଛି, ତାମିଲ ମଧ୍ୟ ପାଇଛି, ହିନ୍ଦୀ ମଧ୍ୟ ପାଇଛି। ଏଠି ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ରାଜସ୍ଥାନୀ ଭାଷାଟା ସମ୍ବିଧାନ ମାନ୍ୟତା ପ୍ରାପ୍ତ ପାଇନାହିଁ। ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ଦେଖା ହେବ ଏଇଭଳି ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।